ଏଇଥିପାଇଁ ମୁଁ ଏପର୍ଯ୍ୟନ୍ତ ତୁମକୁ କିଛି ବି କହିନି କାହିଁକି ନା ଆର୍ଯ୍ୟନଙ୍କୁ ତୁମ ସହିତ ରହିବାକୁ ବହୁତ ଭଲ ଲାଗେ କିନ୍ତୁ ଥରେ ପ୍ରମାଣ ପାଇଗଲେ ମୋ ସବୁ ପ୍ରଶ୍ନର ଉତ୍ତରକୁ କେବଳ ତୁମକୁ ହିଁ ସାମ୍ନା କରିବାକୁ ପଡ଼ିବ ଅନୁ ଆଉ ସେତେବେଳେ ତୁମକୁ ସବୁଦିନ ପାଇଁ ଆର୍ଯ୍ୟନ ଆଉ ଏ ଘରକୁ ଛାଡ଼ିକି ଯିବାକୁ ପଡ଼ିବ ମୋତେ ମୋ ଆୟୁଷ ଲାଗିଯାଉ ଗେଲୁ ତୋର ଏ ଟିକିଏ ହସ ପାଇଁ ମୁଁ ସମସ୍ତଙ୍କର ନିନ୍ଦା ଅପମାନକୁ ଏମିତି ହସି ହସି ସହିଯିବି ତୋ ଖୁସି ହିଁ ମୋର ଏ ଘରେ ରହିବାର ଗୋଟିଏ କାରଣ ଏଇଥିପାଇଁ ମୁଁ ଏପର୍ଯ୍ୟନ୍ତ ତୁମକୁ କିଛି ବି କହିନି କାହିଁକି ନା ଆର୍ଯ୍ୟନଙ୍କୁ ତୁମ ସହିତ ରହିବାକୁ ବହୁତ ଭଲ ଲାଗେ କିନ୍ତୁ ଥରେ ପ୍ରମାଣ ପାଇଗଲେ ମୋ ସବୁ ପ୍ରଶ୍ନର ଉତ୍ତରକୁ କେବଳ ତୁମକୁ ହିଁ ସାମ୍ନା କରିବାକୁ ପଡ଼ିବ ଅନୁ ଆଉ ସେତେବେଳେ ତୁମକୁ ସବୁଦିନ ପାଇଁ ଆର୍ଯ୍ୟନ ଆଉ ଏ ଘରକୁ ଛାଡ଼ିକି ଯିବାକୁ ପଡ଼ିବ ଟିକେ ହେଲେ ମୁଁ କଥା ହେଇଯାଉଛି ତୁ ଖେଳ ହଁ ହ୍ୟାଲୋ ଦିବ୍ୟା କହ ଅନୁ ମୋର ତୋ ସହିତ କିଛି ଅର୍ଜେଣ୍ଟ କଥା ଅଛି ତୁ ଏବେ ହିଁ ଆସି ମୋତେ ଦେଖା କର କ'ଣ ହେଇଛି ଦିବ୍ୟା ତୁ ଆଗ ଆସି ମୋତେ ଦେଖା କର ମୁଁ ତୋତେ ସବୁ କହିବି ହେଲେ ଏବେ ମୁଁ କେମିତି ଯାଇପାରିବି କଥାଟା ସେତିକି ଅର୍ଜେଣ୍ଟ ନଥିଲେ ମୁଁ ତୋତେ କେବେ ବି ଆସିବାକୁ କହିନଥାନ୍ତି ଠିକ୍ ଅଛି ଦିବ୍ୟା ତାହେଲେ ମୁଁ ଯାଉଛି ହେଲେ ଶୁଣ ମୁଁ ବେଶୀ ସମୟ ରହିପାରିବିନି ଇଏ କାହା ସହିତ କଥା ହେଉଛନ୍ତି ଚାର୍ଜ ତମେ ଏବେ ଅଫିସ ବାହାରିବ ଭାବୁଥିଲି ମୁଁ ବି ତମ ସାଙ୍ଗରେ ବାହାରି ଯାଇଥାନ୍ତି ସେଥିପାଇଁ ନାଇଁ ନାଇଁ ମୁଁ ଆଜି ଅଫିସ ଯିବିନି ଯାହା ବି କାମ ଅଛି ମୁଁ ଘରେ କରିବି ତମେ ଏକା ଚାଲିଯାଅ ଆଜି ଘରେ ରହିକି କାମ କରିବେ କାହିଁକି ନା ନା ମୋତେ ବି ଆଜି ଘରେ ରହିବାକୁ ପଡ଼ିବ ଆଉ ଜାଣିବାକୁ ପଡ଼ିବ ଘରେ ରହିକି ସେ କି କାମ କରୁଛନ୍ତି ଏମିତିରେ ମୋର ବି ଆଜି ଅଫିସରେ ସେମିତି କିଛି କାମ ନାହିଁ ଭାବୁଛି ମୁଁ ବି ଆଜି ଅଫିସ ଯିବିନି ଏମାନେ କୁଆଡ଼େ ଚାଲିଗଲେ ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।